ଯାହା ଦେବି ଏସ୍ ଏସ୍ ଫ୍ରୋଜନ୍ ୱାର୍ଲ୍ଡ କ୍ୟାରାଫ୍ରେ ଦେଉଛି। ଏସ୍ ଏସ୍ ଫ୍ରୋଜନ୍ ୱାର୍ଲ୍ଡ ମୋର ଗୋଟେ ଭେଞ୍ଚର ଥିଲା ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିରେ କିଛି ଜିନିଷରେ ଗ୍ୟାପ୍ ଥିଲା ଯେଉଁଟାକି 2007ରେ ମୁଁ ମାର୍କ କରିଥିଲି। ସେ ଗ୍ୟାପ୍ରେ ଯେଉଁ ପ୍ରଡ଼କ୍ଟ ଆପଣ ଏଠି ଦେଖୁଛନ୍ତି ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଇ ପ୍ରଡ଼କ୍ଟ ଗୁଡ଼ିକ ଅଲ୍ ଓଭର୍ ଇଣ୍ଡିଆରୁ ଖୋଜାଖୋଜି କରି ମୁଁ ଆଣିକି ଭୁବନେଶ୍ୱର ୟା ଓଡ଼ିଶା ମାର୍କେଟରେ ଆଭେଲ୍ କରିଥିଲି। ଆଉ ତାର ରେଜଲ୍ଟ ସ୍ୱରୂପ ଫାଷ୍ଟ ଏସ୍ ଏସ୍ ଫ୍ରୋଜନ୍ ୱାର୍ଲ୍ଡ ଭୁବନେଶ୍ୱରରେ ଖୋଲିଥିଲା। ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦରୁ ଦିସ୍ ଇଜ୍ ଦ ଫୋର୍ଥ ୟୁନିଟ୍। ଆଉ ଏବେ ଆମେ ହୋଟେଲ ଇଣ୍ଡଷ୍ଟ୍ରି କ୍ୟାଟର କରୁଛୁ। ଦେ ଆର୍ ହ୍ୟାପି ୱିଥ୍ ୟସ୍ ଆଣ୍ଡ ୱି ଆର୍ ହ୍ୟାପି ୱିଥ୍ ଆୱାର ହୋଟେଲ ଇଣ୍ଡଷ୍ଟ୍ରି ଇନ୍ ଓଡ଼ିଶା। ମାର୍କେଟ ରେସ୍ପନ୍ସ କ'ଣ ଅଛି? ମାର୍କେଟ ରେସ୍ପନ୍ସ 2007ରେ ଜିରୋ ଥିଲା, ଏବେ ବୁମ୍ପରେ ଅଛି। ଏବେ ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ମିଳୁଛି ଯାହାକି ଅନ୍ୟ ସପିଂ ମଲ୍ରେ ମିଳିପାରୁନାହିଁ? ଡିଫରେଣ୍ଟ ଟାଇପ୍ ଅଫ୍ ଚିଜ୍ ଇଣ୍ଡିଆନ୍ ଇମ୍ପୋର୍ଟେଡ଼, ଡିଫରେଣ୍ଟ ଟାଇପ୍ ଅଫ୍ ଇମ୍ପୋର୍ଟେଡ଼ ସସ୍ ଯେଉଁଟା ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ପିଲାଙ୍କର ଫୁଡ଼ ଟେଷ୍ଟକୁ ନେଇକି ମେକ୍ସିକାନ୍, ଇଟାଲିଆନ୍, ସ୍ପେନ୍ ଡିଫରେଣ୍ଟ ଟାଇପ୍ ଅଫ୍ ଫୁଡ଼ ଟେଷ୍ଟକୁ ନେଇକି ଡିଫରେଣ୍ଟ ଟାଇପ୍ ଅଫ୍ ଇମ୍ପୋର୍ଟେଡ଼ ସସ୍, ହର୍ବସ୍, ଡିଫରେଣ୍ଟ ଟାଇପ୍ ଅଫ୍ ଚିଜ୍ ଆଉ ମ୍ୟାରିନେଟେଡ଼ ମସଲା ବହୁତ କିଛି। ଏବେ ପର୍ଟିକୁଲାରଲି ତ ନ୍ୟୁମେରିକାଲ ଫିଗର ମୁଁ ଆପଣଙ୍କୁ କହିପାରିବିନି, ବଟ୍ ହ୍ୱାଟ ଏଭର୍ ୱି ହାଭ୍ ଦ ବେଷ୍ଟ ଫ୍ରମ୍ ଆସ୍। ଥ୍ୟାଙ୍କ ୟୁ। ମୋ ନାଁ ଜେକେ ମହାନ୍ତି। ଆଜ୍ଞା ଦେଖନ୍ତୁ, ଏସ୍ ଏସ୍ ଫ୍ରୋଜନ୍ ୱାର୍ଲ୍ଡରେ ଯେଉଁ ଯେଉଁ ଆଇଟମ୍ ସେ ରଖୁଛନ୍ତି, ଆଗରୁ ହୋଟେଲ ଇଣ୍ଡଷ୍ଟ୍ରିରେ ଆମର ଯେତେ ସବୁ ହୋଟେଲ ଅଛି ଏଠି ବାହାର ଷ୍ଟେଟ୍ସରୁ ଲୋକ ଆସନ୍ତି, ଫରେନ୍ରୁ ବି ଲୋକ ଆସନ୍ତି। ସୋ ଯେଉଁ ଯେଉଁ ଖାଦ୍ୟ ସବୁ ମିଳୁନଥିଲା ଓଡ଼ିଶାରେ ସେ ଆଣିକି ଭୁବନେଶ୍ୱରରେ ଫାଷ୍ଟ ତାଙ୍କ ଶୋରୁମ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ସେ ସେତେବେଳକୁ ବହୁତ କଷ୍ଟ କରୁଛନ୍ତି, ବୁଲି ବୁଲିକି ତାଙ୍କ ପ୍ରଡ଼କ୍ଟ ସେଲ୍ କରୁଛନ୍ତି। ଆଜି ତାଙ୍କର ପ୍ରଡ଼କ୍ଟ ଏ ଯେଉଁ ଜିନିଷଗୁଡ଼ା ଅଛି ହୋଟେଲ ଇଣ୍ଡଷ୍ଟ୍ରିରେ ହେଭିଲି ଡିମାଣ୍ଡ ଅଛି। ଆଉ ଏଇଟା କଟକରେ ସେ ପ୍ରଥମ କରିକି ଖୋଲିଛନ୍ତି, ମୁଁ ତାଙ୍କୁ ମାଇ ବେଷ୍ଟ ବିଶେଷ ଜଣାଉଛି। ଆଉ ଏ ଦୋକାନ ଗୋଟେ ଭାଇଚାରା ସହ ବିଜନେସ୍ ସେଣ୍ଟର ଆପଣ ଆଶା ରଖିଛନ୍ତି, ବିଜନେସ୍ ଆପଣଙ୍କର କ୍ଲିକ୍ କରିବେ ବୋଲି 100% କ୍ଲିକ୍ କରିବ। ଖାଦ୍ୟର ମାନ କିପରି ରଖିଛନ୍ତି, ଯେଉଁ ଆପଣ ଆଇଟମ୍ ରଖିଛନ୍ତି ତାର ମାନ ନିରୁ ଖାଦ୍ୟର ମାନ ସାର୍, ଏବେକାର ପିଲାଙ୍କୁ ନେଇକି ଏବେ ୟଙ୍ଗ ଜେନେରେସନ୍ ପିଲାଙ୍କୁ ନେଇକି ତାଙ୍କର ଟେଷ୍ଟକୁ ନେଇକି ସେ ମାନ ରଖା ହେଇଛି। ଆଉ ଏ ଦୋକାନର ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି ଏଇଟା କଟକରେ ପ୍ରଥମ ଥର ପାଇଁକି ଆରମ୍ଭ ହେଉଛି। ଆଉ ଆମେ 100% ଜାଣିଛୁ ଏଇଟା ବହୁତ ଭଲ ଚାଲିବ। ପ୍ରାଇସ୍ ଆଜ୍ଞା ବହୁତ ରିଜନେବୁଲ୍ ପ୍ରାଇସ୍ ରହିଛି। ଆପଣ ଯଦି ଗୋଟିଏ ଏତେ ଭେରାଇଟିଜ୍ ଅଫ୍ ଚିଜ୍ ଅଛି ଯେଉଁଗୁଡ଼ା ଆଗରୁ ମିଳୁନଥିଲା, ଲୋକ ଯାଇକି ଦିଲ୍ଲୀରୁ କିଣୁଥିଲେ କି ବାହାରୁ କିଣୁଥିଲେ, ଆଉ ତ ସବୁ ଏଇଠି ମିଳୁଛି। ଭେରି ରିଜନେବୁଲି ପ୍ରାଇସ୍ଡ। ଆଉ ତାଙ୍କର ମେଜର୍ କଷ୍ଟମର୍ସ ହେଉଛନ୍ତି ଓଡ଼ିଶାରେ ଯେତେ ହୋଟେଲ୍ସ ଅଛନ୍ତି, ଆଉ ହୋଟେଲ୍ ତାଙ୍କ କଷ୍ଟମର୍ମାନଙ୍କୁ ନୁହେଁ, କିନ୍ତୁ ଏଇଠି ମାନେ ରିଟେଲ୍ ଶୋରୁମ୍ ଯେଉଁ ଖୋଲିଲେ ଏଠି ସାର୍ ବଡ଼ ବଡ଼ ମଲ୍ରେ ଯେମିତିକି ହୋମ୍ ଡେଲିଭରି ସିଷ୍ଟମ୍ ଅଛି, ଆପଣଙ୍କ ପାଖରେ ସେଇ ସୁବିଧା ଉପଲବ୍ଧ ଅଛି କି ନାହିଁ? ଏବେ ଆରମ୍ଭ କରାହେଇନି, କିନ୍ତୁ ନେକ୍ସଟ ଆରମ୍ଭ ଭବିଷ୍ୟତରେ କରିବେ ପାଇଁ ଅଛି। ଭବିଷ୍ୟତରେ କରାଯିବ। ଠିକ୍ ଅଛି, ଥ୍ୟାଙ୍କ ୟୁ।